नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्यत लाइफ को। दर्शक बंधु, आप मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आप माने जानी चंती, प्रत्येक दिन आम किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती, वैवाहिक दाम्पत्य सुख आपंकर केमती अछि, जातक रे कोन जगह अछि, विशेष करी आपण लाइफ लव मैरिज करिवे कि अरेंज मैरिज रे फोकस करिवे, केमती लाइफ पार्टनर आपको रहिबो, आपंकर स्वभाव सहित केमती मैच करिवो, परिवार उत्तम बुझाबणा केमती रखिपारे आपंक लाइफ पार्टनर, से बहुत समय आप मन में कन्फ्यूजन आसी जाऊँगी, जापार ना बहुत समय प्रश्न रखुंट आपण मान प्रश्न को लेकिन आलोचना करशेषकर देखुं जातक कौन एमती जुग अच्छे केमती लाइफ पार्टनर फाइनाली आपारे लग्न को देखुं स्वभाव को मैच कला भाई आपको केमती मिल पारे आपंकर लाइफ पार्टनर, आपंकर स्वभाव केमती अच्छे देखापी लग्न को देखा जाए, आपंकर लाइफ पार्टनर जहाँ सहित प्रपोजाल आचिंग कर देखु तर लग्न आपण लग्न सहित केते मैच करुच्ची, जदि मैच करुच्ची तेल आप प्रोसेस करें, स्टेप नहीं पारे मैरेज पर। जड़े कलर जोड़ भुवनेश्वर तक सहित कथा। हेलो हेलो सर, नमस्ते। नमस्कार, कौन तो क्या विषय जानवे सर? मो भाई विषय जाना चाहिए। कौन तो भाई जन्म तारीख सर? 22 नवंबर 1991। 22 नवंबर 1991। 1991 समय होची गोटे 4 रु गोटे 7 भितरे, दिन कि राती? 7 राती। सकाळ हेले के तारिख रहूची? 22 तारिख होउची। जन्मस्थान कोन तो? जन्मस्थान भुवनेश्वर। कौन जाने चाहती भाई विषय अच्छा मैरिज कर ना मैरिज कर ना एक्चुअली सी सब माने गवर्नमेंट जॉब पे से प्रोसेसिंग करू छी से अच्छा किंतु से सक्सेस मे अल्प अल्प पर कटि जाउ छी। अच्छा अच्छा, कैरियर से आंग विवाह विषय ठीक जाने छी। ठीक अच्छा आ गया, आपकर जहां भी प्रश्न हो छी, आपकर प्रोफेशनल कैरियर विषय आपन जाने को चाहउ छंती, मैरिज को नै कि मध्य आपकर प्रश्न हो छी। आपकर लग्न को देखिबा, लग्न आपकर सिंह लग्न, सिंह लग्न एनर्जी रे लग्न, जहां भी आपन डिसिजन नउ छंती केते मैच्योर नै पर छंती लाइफ रे केते अचीवमेंट मिल लग्न लग्नाधिपति सूर्य आपस्कोप जेहेतु फोर्थ हाउस पोजिशन रखुच्छी, सूर्य बुध मंगल कंजक्शन हो टेक्निकाली अधिका स्ट्रंग अच्छा आपड़ जहाँ भी डिसीजन नौ लाइफ में पजिट नौ कितु जहाँ भी आपड़ कंपिटेटिव एग्जाम प्रिपेयर होती सर्विस आप ट्राए कर वर्तमान समय नेगेटिव चलती आपंकर जेहेतु राहु बुध चलती सर्विस काराग्रह सर जतक जेहेतु सिक्स्थ हाउस पोजिशन रखुच्छी जब भाग्य स्थान ने शनि विलंबर काराग्रह जेहेतु पोजिशन रखुच्छे जब पाइबापी आपन को किना कि विलंब रोचे किंतु बहुत भल सर्विस मेच्योर सर्विस आपारे किंतु वर्तमान समय नेगेटिव चलती आपण 2023 जून पर आप सर्विस पारे जहाँ भी आपड़ परिश्रम करी रखु 22 जून 2023 पर आप सर्विस किना कि विलंब रोचे कहीं विलंबर काराग्रह शनि आपंकर जातक इनफ्लुएंस रखुच्छे टेन्थ हाउस पर आपंकर राशि रोचे कृतिका नक्षत्र वृष राशि 3/2 जेहेतु वृष राशि रोचे आपंकर वृष राशि लॉर्ड मध्य शुक्र सेकेंड हाउस नीच अच्छे अधिका स्ट्रगल करु अधिका परिश्रम करपढ़ी आप अधिका स्ट्रंग अच्छा टेक्निकाली स्ट्रंग अच्छा आप बहुत शीघ्र कैच कर किंतु शेष मुहूर्त आप कटि जाऊँगी कहीं शनि आप जातक सिक्स्थ हाउस पोजिशन रखुच्छे सिक्स्थ हाउस कंपिटिशन हाउस परिश्रम जारी रखु परिश्रम आप बहुत भल करूँ कहीं परिश्रम हिसाब से आपको रिजल्ट मिल बहुत भल सर्विस आपारे मेरेज विषय में आप प्रश्न रोचे सेवेन्थ हाउस मेरेजर हाउस सेवेन्थ हाउस लॉर्ड शनि जेहेतु विलंबर कारक्टर शनि आप जातक सिक्स्थ हाउस इनफ्लुएंस करुच्छे मैरिज में अहेतुक विलंब हो जहाँ भी आप प्रोसेस करेंगे शेष मुहूर्त में भांगी जबार अधिका संभावना रोचे आग को मध्य आपको बहुत बड़ा मैरिज जुग रही 2023 सेप्टेम्बर पर 15 सेप्टेम्बर 2023 पर मैरिज जुग रोचे
ବହୁତ ଭଲ ଜାଗାରେ ଆପଣଙ୍କ ମ୍ୟାରେଜ୍ ହେବ। ଘରଟା ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର ମଧ୍ୟ ସର୍ଭିସ୍ କରୁଥିବେ, ବହୁତ ଭଲ ଆଟିଚ୍ୟୁଡ୍ ମଧ୍ୟ ତାଙ୍କ ରହିବ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ ପିନ୍ଧନ୍ତୁ ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ। 29/1/1986 କାହାର ଜାତକ ଦେଉଛନ୍ତି ଆପଣ? ଉତ୍ତରାର। 29 ଆଉ ଥରେ କୁହନ୍ତୁ। 29/1/1986 ସମୟ କୁହନ୍ତୁ। ରାତି ଗୋଟେ ସକାଳ ହେଲେ କି? 30। ଆଚ୍ଛା 30 ଠିକ ଗୋଟେ କହୁଛନ୍ତି। ଆଜ୍ଞା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ବିବାହ କେବେ ହେବ, କେମିତି ଜାଗାରେ ହେବ ଟିକେ ଜାଣିବାକୁ। ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା। ଆପଣଙ୍କ ମ୍ୟାରେଜ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବୈବାହିକ ଦାମ୍ପତ୍ୟ ସବୁକୁ ନେଇକି ଆପଣ ଚିନ୍ତିତ ଅଛନ୍ତି। ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ, ଯେହେତୁ ତୁଳା ଲଗ୍ନ ରହୁଛି ଇଣ୍ଟେଲେକ୍ଚୁଆଲ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନ ଉପରେ କେତୁର ପ୍ରଭାବ ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣଙ୍କ ଦ୍ୱାରା କିଛି ନା କିଛି ନେଗେଟିଭ୍ ଡିସିସନ୍ ହୋଇଯାଉଛି, ଫିନାନ୍ସିଆଲ ଲସ୍ ସହିବାକୁ ପଡ଼ୁଛି ଆପଣଙ୍କୁ ପ୍ରତ୍ୟେକ ସମୟରେ। ସେକେଣ୍ଡ ହାଉସ୍ରେ ମଙ୍ଗଳ ଶନିର ପ୍ରଭାବ ରହୁଛି, ଯାହା ବି କଥାବାର୍ତ୍ତା ଆପଣ କରୁଛନ୍ତି, କନ୍ଭରସେସନ୍ କରୁଛନ୍ତି, ଦେଖି ଚାହିଁ କରନ୍ତୁ, କାହିଁକିନା କିଛି ନା କିଛି ନେଗେଟିଭ୍ ହୋଇଯାଉଛି, ସମ୍ପର୍କ ଖରାପ ହୋଇଯାଉଛି ଆପଣଙ୍କର। ମ୍ୟାରେଜ୍ ପାଇଁ ଆପଣଙ୍କର ବିଶେଷ କରି ପ୍ରଶ୍ନ ରହୁଛି ସେଭେନ୍ଥ ହାଉସ୍କୁ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ। ସେକେଣ୍ଡ ହାଉସ୍ରେ ପୋଜିସନ୍ ରହୁଛି ଶନି ସହିତ ଯୁକ୍ତ ଅଛି, ଅଧିକା ମଙ୍ଗଳ ଦୋଷ ରହୁଛି ଆପଣଙ୍କ ଜାତକରେ, ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ମ୍ୟାରେଜ୍ରେ, ଅହେତୁକ ବିଳମ୍ବ ହୋଇଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କର, ଯେହେତୁ ରାହୁରେ ଚନ୍ଦ୍ର ଚାଲିଛି ବର୍ତ୍ତମାନ ସମୟରେ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ। 2023 ମେ ପରେ ପରେ, 19 ମେ 2023 ପରେ ପରେ ମ୍ୟାରେଜ୍ର ଯୁଗ ରହୁଛି, କିନ୍ତୁ ମ୍ୟାରେଜ୍ ପାଇଁ ଯାହା ବି ଆପଣଙ୍କର ପ୍ରୋସେସ୍ କରୁଛନ୍ତି ଆଗକୁ ବଢ଼ିପାରୁନାହିଁ, କାହିଁକିନା ସେକେଣ୍ଡ ହାଉସ୍ରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି, ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ, ଯେହେତୁ ଅନ୍ୟ ଏକ ପାପ ଗ୍ରହର ପ୍ରଭାବ ରହୁଛି, ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଆଗକୁ ବଢ଼ିପାରୁନାହିଁ, ଠିକ୍ ଭାବରେ ମଧ୍ୟ ପ୍ରସ୍ତାବ ଆସିପାରୁନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନ ରୋମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧାୟୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସ୍ୟାପାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ। ଆଉ ଜଣେ କଲର୍ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 29/7/1996 29 ଜୁଲାଇ 1996 ସମୟ କୁହନ୍ତୁ। 4:32 ମର୍ଣ୍ଣିଂ ସକାଳେ ହେଲେ 29 ରହୁଛି ଆଜ୍ଞା। ସକାଳେ ହେଲେ 29 ହିଁ ରହୁଛି ଆଜ୍ଞା। ଯାତ୍ରା ତ ଲେଖା ହେଇଛି 29/7/1996 ବୋଲି। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। କଟକ ଭଟଗୁଣ୍ଡା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଆପଣ ମ୍ୟାରେଜ୍ ବିଷୟରେ ଆଉ ଜବ୍ ବିଷୟରେ। ଆଚ୍ଛା, କ'ଣ ଜବ୍ କରୁଛନ୍ତି ଆପଣ, ଜବ୍ ପାଇଛନ୍ତି? ବର୍ତ୍ତମାନ ତ ମୁଁ ଗୋଟେ ପ୍ରାଇଭେଟ ସିକ୍ୟୁରିଟି ଲାଇନ୍ରେ ଅଛି, କିନ୍ତୁ ମୁଁ ତ ରିଜାଇନ୍ ଦେଇଛି। ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଯେହେତୁ କର୍କଟ ଲଗ୍ନ ରହୁଛି ଆପଣଙ୍କର, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ପୋଜିସନ୍ ରଖୁଛି, ଅଧିକା ସେନ୍ସିଟିଭ୍ ରହୁଛି ଆପଣ, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଶୀଘ୍ରତା ଯୋଗୁଁ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯାଉଛନ୍ତି। ସର୍ଭିସ୍ ଯାହା ବି ଆପଣ କରୁଛନ୍ତି, ସର୍ଭିସ୍ର ଅଧିକା ଷ୍ଟ୍ରଗଲ୍, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ବକ୍ରି ଅବସ୍ଥା ରହୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ କମ୍ ସମୟ ପାଇଁ ଆପଣ ସର୍ଭିସ୍ କରୁଛନ୍ତି, ସର୍ଭିସ୍ର ଅଧିକା ଟାର୍ଗେଟ୍ ମିଳୁଛି, କିଛି ନା କିଛି ବିପରୀତ ପରିସ୍ଥିତି କ୍ରିଏଟ୍ ହେଉଛି ଆପଣଙ୍କ ପାଇଁ, ଅଧିକା ଷ୍ଟ୍ରଗଲ୍ ରହୁଛି,
ବର୍ତ୍ତମାନ ସମୟ ଦେଖିବା ନେଗେଟିଭ ଚାଲିଛି। ମଙ୍ଗଳ ରାହୁ କଣ୍ଟିନ୍ୟୁ କରୁଛି ଆପଣଙ୍କୁ। ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି ଆପଣଙ୍କ ଜାତକରେ କାଳସର୍ପ ଦୋଷ ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଅଧିକା, ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି ଲାଇଫ୍ରେ ହେଇପାରୁନାହିଁ, ଅଧିକା ବିଳମ୍ବ ହୋଇଯାଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଚାଲିଛି ଆପଣଙ୍କ ସର୍ଭିସ୍ ପାଇଁ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। 2022 ଏପ୍ରିଲ୍ ପରେ ପରେ 29 ଏପ୍ରିଲ୍ 2022 ପରେ ପରେ ଯାହା ବି ଇଚ୍ଛା ଅଛି ଆପଣଙ୍କର, ଯାହା ବି ଡିଜାୟର ଅଛି ଆପଣଙ୍କୁ, ଯେମିତି ସର୍ଭିସ୍ ଚାହୁଁଛନ୍ତି ସେହି ହିସାବରେ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ଆପଣ ପରିଶ୍ରମ ଜାରି ରଖନ୍ତୁ। ଯାହା ବି ଆପଣ ସର୍ଭିସ୍ କରିବେ ଅଧିକା ଫିଜିକାଲ୍ ଲେବର୍ ଆପଣଙ୍କୁ କରିବାକୁ ପଡ଼ିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ହେଉଛି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଶନି ବକ୍ରି ଅବସ୍ଥାରେ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ଭାଗ୍ୟର ଉତ୍ତାର ଚଢ଼ାପ ରହୁଛି। ଯାହା ବି ଲାଇଫ୍ରେ ଏଚିଭମେଣ୍ଟ ପାଇବାକୁ ଚାହୁଁଛନ୍ତି ଭାଗ୍ୟର ସପୋର୍ଟ ମିଳିପାରୁନାହିଁ ଆପଣଙ୍କୁ। ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ମ୍ୟାରେଜ୍ ହୋଇପାରିବ ଆପଣଙ୍କର, ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। 2022 ଜୁଲାଇ ପରେ ପରେ 6 ଜୁଲାଇ 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, କିନ୍ତୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ହେଉଛି, ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ହୋଇପାରୁନାହିଁ ପ୍ରପର୍ଲି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସେକୁଲୋତ ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, ବିଶେଷ କରି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ବହୁ ସମୟରେ ଆପଣଙ୍କର କନଫ୍ୟୁଜନ୍ ଆସୁଛି, କାହିଁକିନା କେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବେ, କେମିତି ଆପଣଙ୍କର ଲାଇଫ୍ କଟିବ, ପରିବାରରେ ସୁସମ୍ବନ୍ଧ କେମିତି ରହିବ, ଆପଣଙ୍କର ଯେମିତି ପରିବାର ରହୁଛି ସେମିତି ମ୍ୟାଚ୍ କଲା ଭଳିଆ ଯଦି ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ମିଳିଯାଉଛନ୍ତି, ତାହେଲେ ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର ପରିବାରରେ, ଆପଣଙ୍କ ଲାଇଫ୍ରେ। କିନ୍ତୁ ଯଦି କିଛି ନେଗେଟିଭ୍ ହୋଇଯାଉଛି, ରଙ୍ଗ ଲାଇଫ୍ ପାର୍ଟନର ଆପଣ ଚଏସ୍ କରୁଛନ୍ତି, କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହିବ ପ୍ରତ୍ୟେକ ସମୟରେ ଆପଣଙ୍କର ଲାଇଫ୍ରେ। ବୈବାହିକ ଦାମ୍ପତ୍ୟ ସୁଖରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେବ ପ୍ରତ୍ୟେକ ସମୟରେ, ସେଥିପାଇଁ ତ ଦେଖୁଛନ୍ତି ଆପଣଙ୍କର ଲଗ୍ନକୁ, ଲଗ୍ନ ଆପଣଙ୍କର ସ୍ୱଭାବ କେମିତି ରହୁଛି, ସେକେଣ୍ଡ ହାଉସ୍ ଯାହା ବି ଆପଣଙ୍କର ସ୍ୱଭାବ ରହୁଛି, କେମିତି ଆପଣଙ୍କର କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର ପରିବାର କେମିତି ରହୁଛି, ପରିବାର ସହିତ ଆପଣଙ୍କର ସମ୍ପର୍କ କେମିତି ରହୁଛି, ପରିବାରର ପ୍ରତ୍ୟେକ କଥାରେ ଆପଣ କେତେ ସପୋର୍ଟ କରୁଛନ୍ତି ପରିବାରକୁ। ଯିଏ ବି ଲାଇଫ୍ ପାର୍ଟନର ଆପଣଙ୍କୁ ଆସିବେ ତାଙ୍କର ମଧ୍ୟ ଦେଖନ୍ତୁ ସେକେଣ୍ଡ ହାଉସ୍ ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ କେତେ ମ୍ୟାଚ୍ କରିବ, ଆପଣଙ୍କ ପରିବାରକୁ କେତେ ମ୍ୟାଚ୍ କରିବ, ସେସବୁ ଜିନିଷକୁ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ବିବାହ ଉପରେ ଆପଣଙ୍କର ପ୍ରଶ୍ନ ଆସୁଛି, କେମିତି ଆପଣଙ୍କୁ ଲାଇଫ୍ ପାର୍ଟନର ମିଳିପାରିବେ, ମ୍ୟାରେଜ୍ରେ କାହିଁକି ବିଳମ୍ବ ରହୁଛି, କ'ଣ ଏମିତି ଯୋଗ ଅଛି ଆପଣଙ୍କୁ, କେମିତି ଲାଇଫ୍ ପାର୍ଟନର ମିଳିପାରିବେ, ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ଏସବୁ ପ୍ରଶ୍ନ ଆପଣଙ୍କ ମନ ଭିତରେ ରହୁଛି, ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ମଧ୍ୟ ଆପଣଙ୍କୁ ପ୍ରଶ୍ନ ରଖୁଛନ୍ତି, ବିଶେଷ କରି ମ୍ୟାରେଜ୍ ଉପରେ ଅଧିକ, ମ୍ୟାରେଜ୍ରେ କାହିଁକି ଆପଣଙ୍କୁ ଷ୍ଟ୍ରଗଲ୍ ଅଧିକା ହୁଏ, ସେଥିପାଇଁ ଦେଖୁଛନ୍ତି ଲଗ୍ନ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍କୁ ଏଇଟ୍ ହାଉସ୍ ଟୁଏଲ୍ଥ ହାଉସ୍କୁ କେତେ ଶୁଭ ପ୍ରଭାବ ରହୁଛି, କେତେ ଅଶୁଭ ପ୍ରଭାବ ରହୁଛି। ଯଦି ଶୁଭ ପ୍ରଭାବ ଅଧିକ ରହୁଛି ତାହେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ପଜିଟିଭ୍ ରହିବ, ମ୍ୟାରେଜ୍ରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସମ୍ବନ୍ଧ ବହୁତ ପଜିଟିଭ୍ ରଖିପାରିବେ ଆପଣ। କିନ୍ତୁ ପାପ ପ୍ରଭାବ ଯଦି ରହୁଛି, କିଛି ନା କିଛି ଇସ୍ୟୁ ଆପଣଙ୍କୁ ମ୍ୟାରେଜ୍ ପରେ କ୍ରିଏଟ୍ ହେବ, ଅଧିକା ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣ। ଆଉ ଜଣେ କଲେଜ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି? ସାର୍ ପୁଅ ବି କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ। ସାର୍ ପୁଅର ଜନ୍ମ ତାରିଖ 10/2/2002। ଆଜ୍ଞା, ସମୟ କୁହନ୍ତୁ। ଦିନ କେତେଟା କହିଲେ? 10:10। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ?
ତାର ଏଇ ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହଉଛି ଆଚ୍ଛା ଘରେ ତ ରିସେପ୍ସନ୍ ହେଇଥିଲା ଆଚ୍ଛା ପୁଣି ଆଉ ଥରେ ଏଟା ଆଉ ଥରେ ତାର ପ୍ରିପେୟାର ହଉଛି ତାର ठीक अच्छे सक्सेस प्रश्न रही लग्न रही मेष लग्न एनर्जी लग्न मेष लग्न अग्नि तत्व लग्न लग्नाधिपति मंगल आप जेहतु ट्वेल्थ हाउस पोजिशन कंसेंट्रेशन किसी ना कि लेक कर प्रॉपर्ली फोकस कर पार नहीं आपंकर राशि मध्य रोची मकर राशि उत्तराशाड़ा नक्षत्र मकर राशि रोची आपंकर एक बै दस जेहतु मकर राशि लॉर्ड शनि आपंकर जातक रे जेहतु सेकेंड हाउस पोजिशन रोची नेगेटिव रोची प्रत्येक समय किसी ना कि आपन स्ट्रगल करचंती कॉम्पिटिटिव एग्जाम को लेकिन जहाँ भी आपन परिश्रम करचंती शेष मुहूर्त आपन पाई पारु नहांती अचीवमेंट कहीं वर्तमान समय मध्य चली राहु दशा कंटिन्यू करुची आपंकर जेहेतु राहु आपंकर जातक रे बृहस्पति सहित कंजक्शन करुच्ची बृहस्पति एजुकेशन कारग्रह राहु आपंकर कंजक्शन करुच्ची सेतिपई आपण स्ट्रगल करुचंती प्रॉपर्ली फोकस करि परु नांती जा भी कॉम्पिटिटिव एग्जाम लेखुचंती नीट पई आपण प्रिपेयर होउचंती नेगेटिव होउची सक्सेस पाया पई किछ ना किछ स्ट्रगल आपंकर रहउची विशेष करि देखंतु टेक्निकल पई आपण अधिक फोकस करंतु टेक्निकल सेक्टर पई टेक्निकल सेक्टर बहुत बल आपण सक्सेस पाई परिबे काकिना आपंकर जातक रे सूर्य बुध चंद्र कंजक्शन होउची अधिका टेक्निकल सेक्टर में विशेषकर सॉफ्टवेयर सेक्टर आपन अचीवमेंट पाइपे किंतु नीट एग्जाम जहाँ भी आप ट्राए करते आप जतक भल जोग ना से तो आप स्ट्रगल करते वर्तमान समय रे राहु दशा मध्य चली आग को बहुत भल समय आसो आप अचीवमेंट पाइपे 2022 सेप्टेम्बर पर 20 सेप्टेम्बर 2022 पर बहुत भल बहुत भल आप कॉम्पिटिटिव एग्जाम सक्सेस हो पारे आप किंतु एग्जाम रे जाबी आपन ट्राई करचंती गोटे प्रतिकार मध्य करंतु राइट हैंड रो इंडेक्स फिंगर रे येलो सफेर पिनंतु आपनकर एजुकेशन पई आपनकर फ्यूचर पई बहुत पॉजिटिव रहइबो एवं कंसंट्रेशन ने कितना किछ लेक करचंती आपनकर पढा पढी रे प्रॉपर्ली फोकस रखि परु नांती सेत पई राइट हैंड रो लिटिल फिंगर रे गोटे ब्लू मून पिनंतु मानसिक स्थिरता पई एवं कंसंट्रेशन पई बहुत पॉजिटिव रहइबो ब्लैक कलर को टोटली अवॉइड करंतु येलो कलर ग्रीन कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाई तो दर्शक बंधु आलोचना करुँचं आप कौन चक रोच देखुं विशेषकर आपंकर कथबार्ता केमती रोचे वे अफ टकिंग आपति करमती कनवरसेसन रखुं मेरेज पर सेकेंड हाउस को से फोकस करते भी आप प्रस्ताव आस मेरेज प्रथमे तो देखंतु आपंकर जातकर सेकेंड हाउस केते पॉजिटिव अछि केमती इन्फ्लुएंस रहउछि प्लानेटरी सेकेंड हाउस रे जेमती प्लानेट रहउछन्ति जहाँ सहित आपंकर मैरिज रो प्रपोजल आछि तांकर मध्य देखंतु सेकेंड हाउस आपंकर सेकेंड हाउस रे जाबी प्रभाव रहउछि तांकर मध्य किछ ना किछ जदि मैच करउछि आपण प्रोसेस करि परिबे काकिना बहुत पॉजिटिव होइबो आपण बहुत बल कन्वर्सेशन करिबे आपंकर लाइफ पार्टनर जे भी हेबे से भी बहुत बल कथाबार्ता बहुत बल कन्वर्सेशन को रखिबे आपंकर परिवार रे आपण को सहित मध्य आउ जने कॉलेज जट संत कथा हा बा हेलो नमस्कार नमस्कार कोन तो काव से जानिबे मैं पुथुरा विषय जाने आउ चाहती कोन तो जन्म तारीख जन्म सर 2/10/2002 2 अक्टूबर 2002 समय कोन तो द राती 11:10 बुधवार राती 11:10 जन्मस्थान कौन तो जन्मस्थान चोदिया कौन जाने चाहूँ थी आपनों सर तो काल से पर जो कोटी कौन रहूँ जी हेलो कि पाठ पाठ से कि मन्ना रहूँ जी कि नहीं खाली हेलो चौगला नहीं होगी आउ ठीक अच्छा क्या आप अगर जहाँ भी आप अपना जातक दे चंती आप अपने लग्न रहूँ जी मिथुन लग्न लग्नाधिपति बुध आप घरस्थ जेहतु फोर्थ हाउस बकरी अवस्था रोचे सूर्य सहित कंजक्शन करुच्ची एजुकेशन को लेकिन आप स्ट्रगल करेंगे जहाँ भी आप पढ़ापढ़ी करपरली कनसेट्रेट कर पढ़ापढ़ी कैच मध्य मेमोरी आपंकर एते भल रोना कहीं शनि लग्न पोषण होती अधिका लेजिनेस आपको रोचे बॉडी पेन स्वास्थ्यगत प्रॉब्लम आपको लगिक रोचे कि बहुत भल आप रोच आटीच्यूड बहुत भल अनेस्टी आप मन भितर रोच को साक प्रत्येक कार्य सपोर्ट करवा आपण भितर हूँ आप राशि रोचे कर्कट राशि आश्लेषा नक्षत्र कर्कट राशि रोचे आपंकर 9/4 जेहेतु बृहस्पति आप जातक सेकेंड हाउस उच्च अच्छी चंद्र सहित कंजक्शन करुच्ची
ବହୁତ ଭଲ ପିଲା ଆପଣ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ଆପଣଙ୍କୁ ରହିବ, କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କନ୍ସେଣ୍ଟ୍ରେସନ୍ରେ କିଛି ନା କିଛି ଲେକ୍ କରୁଛନ୍ତି ଆପଣଙ୍କ ଜାତକରେ, ଗଜକେଶରେ ଯେଉଁ କ୍ରିଏଟ୍ ହେଉଛି, ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ଅଛି। ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ବିଶେଷ କରି ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର। 2022 ଫେବୃଆରୀ ପରେ ପରେ, 19 ଫେବୃଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର। ଯେହେତୁ ଆପଣଙ୍କ ଜାତକରେ ବୃହସ୍ପତି ପଜିଟିଭ୍ ଅଛି, ଏଜୁକେସନ୍ ବହୁତ ଭଲ ଅଛି, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ହାୟର୍ ଷ୍ଟଡିଜ୍ ମଧ୍ୟ ଆପଣ କରିପାରିବେ। ଏଜୁକେସନ୍ରେ ସକ୍ସେସ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ ଉପରେ ସେକେଣ୍ଡ ହାଉସ୍କୁ, ସେକେଣ୍ଡ ହାଉସ୍ ଉପରେ ବିଶେଷ କରି ଆଲୋଚନା କରିଥିଲେ। ବୃହସ୍ପତିର ଯଦି ପ୍ରଭାବ ରହୁଛି, କେମିତି ରହିବ ଆଟିଚ୍ୟୁଡ଼, କେମିତି କରିବେ ଆପଣଙ୍କର କଥାବାର୍ତ୍ତା, କେମିତି ଅନେଷ୍ଟି ଆପଣ ରଖିବେ, କାହିଁକିନା ବୃହସ୍ପତି ଅନେଷ୍ଟିକୁ ରିପ୍ରେଜେଣ୍ଟ କରେ, ସ୍ପିରିଚୁଆଲ୍ ପ୍ଲାନେଟ୍। କେତେ ସପୋର୍ଟ କରୁଛନ୍ତି, ପରିବାରରେ ପଜିଟିଭ୍ ରହିବ, ପ୍ରତ୍ୟେକ ଲୋକଙ୍କୁ ନେଇକି ଚାଲିବା ପାଇଁ ଆପଣ ଚେଷ୍ଟା କରିବେ, ପ୍ରତ୍ୟେକ ଲୋକଙ୍କୁ ଆପଣ ସପୋର୍ଟ କରିବେ, ଆପଣଙ୍କର କଥାବାର୍ତ୍ତା ମଧ୍ୟ ମାର୍ଜିତ ରହିବ, ବହୁତ ବାଲାନ୍ସ ରହିବ ଆପଣଙ୍କର କଥାବାର୍ତ୍ତା, ବହୁତ ବାଲାନ୍ସ ରହିବ ମଧ୍ୟ ଆପଣଙ୍କର ସ୍ୱଭାବ। ଅନ୍ୟ ପାଇଁ ସବୁବେଳେ ଆପଣ ଚିନ୍ତା କରିବେ, ଜଷ୍ଟିସ୍ ମଧ୍ୟ ଆପଣଙ୍କର ପ୍ରତ୍ୟେକ କଥାରେ ରହିବ, ଗାଇଡେନ୍ସ ଅଧିକା ରହିବ ଆପଣଙ୍କର ପରିବାରରେ। ଯାହା ବି ଆପଣ ଡିସିସନ୍ ନେବେ, ନ୍ୟାୟର ପକ୍ଷକୁ ନେଇକି ଆପଣ ଡିସିସନ୍ ନେବେ, ଯାହା ବି କଥାବାର୍ତ୍ତା ମଧ୍ୟ ଆପଣ କରିବେ, ବହୁତ ପଜିଟିଭ୍ ଆପଣ କରିବେ। ଅଧିକା ସେଭିଂସ କ୍ୱାଲିଟି ମଧ୍ୟ ଆପଣଙ୍କ ଭିତରେ ରହିବ, ବହୁତ ଭଲ ପଜିଟିଭ୍ ରହିବ ଆପଣଙ୍କର, ବହୁତ ଭଲ ସର୍ଭିସ୍ ମଧ୍ୟ କରିପାରିବେ, କିନ୍ତୁ ଅଧିକା ଏଥିକାଲ୍ ଟେଣ୍ଡେନ୍ସି ଆପଣଙ୍କ ଭିତରେ ରହିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯାହା ସହିତ ପ୍ରସ୍ତାବ ଆସିଛି, ତାଙ୍କର ଯଦି ସେକେଣ୍ଡ ହାଉସ୍ ଉପରେ ବୃହସ୍ପତିର ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ତାଙ୍କର ମଧ୍ୟ ଏଥିକାଲ୍ ଟେଣ୍ଡେନ୍ସି ରହିବ, ତାଙ୍କର ମଧ୍ୟ ସେଭିଂସ କ୍ୱାଲିଟି ରହିବ, ସେ ମଧ୍ୟ ନ୍ୟାୟର ପକ୍ଷ ସଦାସର୍ବଦା ନେବେ, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ। ବୈବାହିକ ଦାମ୍ପତ୍ୟ ସୁଖରେ ଅଧିକା ପଜିଟିଭିଟି ଅଧିକା ରହିବ ଆପଣଙ୍କୁ। ଯାହା ବି ମ୍ୟାରେଜ୍ ପାର୍ଟନର୍ ଆପଣ ଚଏସ୍ କରୁଛନ୍ତି, ଯାହାଙ୍କର ସେକେଣ୍ଡ ହାଉସ୍ରେ ବୃହସ୍ପତି ଅଛି ଏବଂ ଆପଣଙ୍କର ମଧ୍ୟ ସେକେଣ୍ଡ ହାଉସ୍କୁ ବୃହସ୍ପତି ଇନ୍ଫ୍ଲୁଏନ୍ସ କରୁଛି, ତାହେଲେ ବହୁତ ପଜିଟିଭ୍ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ କଟିବ, କାହିଁକିନା ବୃହସ୍ପତି ସାତ୍ତ୍ୱିକ ଗ୍ରହ, ବୃହସ୍ପତି ଶୁଭ ଗ୍ରହ। ଯଦି ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି ପରିବାର ସ୍ଥାନରେ, ତାହେଲେ ପରିବାରରେ ଅଧିକା ସଂସ୍କାରିତ ରହିବେ ସମସ୍ତେ ସଦସ୍ୟ, ପ୍ରତ୍ୟେକ ସମୟରେ ଯାହା ବି କଥାବାର୍ତ୍ତା କରିବେ ନ୍ୟାୟର ପକ୍ଷ ନେଇକି କଥାବାର୍ତ୍ତା କରିବେ, ସମସ୍ତେ ସମସ୍ତଙ୍କ ସହିତ ଇମୋସ୍ନାଲି ଟଚ୍ ରହିବେ। ସେଥିପାଇଁ ଦେଖନ୍ତୁ ହରୋସ୍କୋପ୍ରେ କ'ଣ ଯୋଗ ରହୁଛି, କେମିତି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। ସେକେଣ୍ଡ ହାଉସ୍ ଉପରେ ଯଦି ବୃହସ୍ପତି ରହୁଛି, ସେକେଣ୍ଡ ହାଉସ୍ରେ ବୃହସ୍ପତି ରହୁଛି କିନ୍ତୁ ପାପ ପ୍ରଭାବ ଯଦି ରହୁଛି, ତାହେଲେ ବୃହସ୍ପତିର ତତ୍ତ୍ୱ ନଷ୍ଟ ହେବ, ଯାହା ବି ବୃହସ୍ପତିଠୁ ଆମେ ଆଲୋଚନା କରୁଛନ୍ତି ମିଳିପାରିବ ନାହିଁ। ଆପଣ ଷ୍ଟ୍ରଗଲ୍ କରିବେ, ଫିନାନ୍ସିଆଲି ଆପଣ ଷ୍ଟ୍ରଗଲ୍ କରିବେ, ପରିବାର ମଧ୍ୟ ଆପଣଙ୍କର ଉତ୍ତାର ଚଢ଼ାପ ରହିବ, ଯାହା ବି କଥାବାର୍ତ୍ତା ରହିବ କିଛି ନା କିଛି ନେଗେଟିଭ୍ ହୋଇଯିବ, ପରିବାରରେ ମଧ୍ୟ ଶତ୍ରୁତା କ୍ରିଏଟ୍ ହେବେ। ବୃହସ୍ପତି ରାହୁ କଞ୍ଜକ୍ସନ୍ ଯଦି କରୁଛି ସେକେଣ୍ଡ ହାଉସ୍ରେ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ପାରିବାରିକ ସୁଖ ଶାନ୍ତିରେ ଆପଣଙ୍କୁ କିଛି ନା କିଛି ଫାଟ ସୃଷ୍ଟି ହେବ। ବୃହସ୍ପତି କେତୁ ଯଦି ସେକେଣ୍ଡ ହାଉସ୍ରେ ରହୁଛି, ତାହେଲେ ଆପଣ ସାଂସାରିକ ସୁଖ ପାଇପାରିବେ ନାହିଁ, ବିଶେଷ କରି ଆପଣଙ୍କୁ ସ୍ପିରିଚୁଆଲ୍ ସେକ୍ଟର୍ରେ ଉନ୍ନତି ମିଳିପାରିବ, କିନ୍ତୁ ସାଂସାରିକ ଜୀବନରେ ଆପଣ ସକ୍ସେସ୍ ମିଳିପାରିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଏତେ ଭଲ ରହିବ ନାହିଁ। ବୃହସ୍ପତି କେତୁ, ବୃହସ୍ପତି ସ୍ପିରିଚୁଆଲ୍ ପ୍ଲାନେଟ୍, କେତୁ ମଧ୍ୟ ସ୍ପିରିଚୁଆଲ୍ ପ୍ଲାନେଟ୍, ଡିଟାଚମେଣ୍ଟ ଆଣିବ ଆପଣଙ୍କୁ। ମ୍ୟାରେଜ୍ ଲାଇଫ୍ରେ ଏତେ ଆପଣଙ୍କ ମନ ଲାଗିବ ନାହିଁ, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ବୃହସ୍ପତି ଯଦି ଶନି ସହିତ ଯୁକ୍ତ ଅଛି, ତାହେଲେ ହେଲ୍ଥ ଇସ୍ୟୁ ଅଧିକା ରହିବ ଆପଣଙ୍କର ପରିବାରରେ, ଆପଣଙ୍କର ମଧ୍ୟ ଫିନାନ୍ସିଆଲି ଅଧିକା କ୍ରାଇସିସ୍ ହୋଇଯିବ, ସଡନ୍ଲି ଇସ୍ୟୁ ଆସିବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ, ବୃହସ୍ପତି ଯଦି ଶୁଭ ପ୍ରଭାବ ରହୁଛି, ତାହେଲେ ବହୁତ ପଜିଟିଭ୍, ଯଦି ପାପ ପ୍ରଭାବ ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ପ୍ରତ୍ୟେକ କ୍ଷେତ୍ରରେ, ଯେମିତିକି ମ୍ୟାରେଜ୍ ଲାଇଫ୍କୁ ନେଇକି, ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି, ପରିବାରରେ ଆପଣଙ୍କ ସ୍ଥିତି ମଧ୍ୟ ଏତେ ଠିକ୍ ରହିବ ନାହିଁ, ଆପଣଙ୍କୁ ପରିବାରର ଲୋକ ଏପ୍ରିସିଏଟ୍ କରିବେ ନାହିଁ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, ବୃହସ୍ପତି ଯଦି ଶୁଭ ପ୍ରଭାବ ରହୁଛି, ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। ଯଦି ପାପ ପ୍ରଭାବ ରହୁଛି ବୃହସ୍ପତି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଦେଖନ୍ତୁ କ'ଣ ହେଉଛି ଯୋଗ, ସେକେଣ୍ଡ ହାଉସ୍ କେମିତି ରହୁଛି, ତାଙ୍କର ମଧ୍ୟ ସେକେଣ୍ଡ ହାଉସ୍ ଦେଖନ୍ତୁ, ଯାହାଙ୍କର ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସିଛି, ଦେଖିଛି ଆପଣ ଡିସିସନ୍ ନିଅନ୍ତୁ। ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟିପାରିବ। ଆସନ୍ତାକାଲି ଆଲୋଚନା କରିବା, ଶୁକ୍ର ଯଦି ସେକେଣ୍ଡ ହାଉସ୍ ଉପରେ ପୋଜିସନ୍ ରଖୁଛି ଏବଂ ଷ୍ଟ୍ରଙ୍ଗ୍ ଅଛି, କ'ଣ ରହିବ ଆଟିଚ୍ୟୁଡ଼, କେମିତି ରହିବ ଆପଣଙ୍କର କଥାବାର୍ତ୍ତା, ପରିବାର କେମିତି ଆପଣ ବାଲାନ୍ସ କରିପାରିବେ ମ୍ୟାରେଜ୍ ପରେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।